ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରଜ ସ୍ପେଶିଆଲ ଚାଉଳ ଆଉ ନଡ଼ିଆରେ ତିଆରି ପୋଡ଼ ପିଠା। ଏହି ପିଠାକୁ ଆମେମାନେ ସାଧାରଣତଃ ରଜ ସମୟରେ ବନେଇଥାଉ। ଆଗକୁ ତ ରଜ ଆସୁଛି, ସେଥିପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମ୍ୟାଚ୍ କରନ୍ତୁ। ଆଉ ଥରେ ଏହି ପିଠାଟିକୁ ବନାନ୍ତୁ। ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। କାଜୁ, କିସମିସ, ଆଲମଣ୍ଡ, କଳା କିସମିସ, ପିସ୍ତା ବାଦାମ। କାଜୁକୁ ଛୋଟ ଛୋଟ କାଟିବା, କିସମିସକୁ ମଧ୍ୟ ଛୋଟ ଛୋଟ କାଟିବା, ଆଲମଣ୍ଡକୁ ଛୋଟ ଛୋଟ କାଟିବା, ପିସ୍ତା ବାଦାମକୁ ମଧ୍ୟ ଛୋଟ ଛୋଟ ଆମେ କାଟିକି ରଖିବା। ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ କ'ଣ କରିବା, ଛେଚିକି ନେବା। ଗୋଲମରିଚକୁ ଗୁଣ୍ଡ କରିଦେବା, ଗୁଜୁରାତି ଗୁଣ୍ଡ କିଛି ନେବା, ତେଜପତ୍ର ହାତରେ ଛୋଟ ଛୋଟ ଛିଣ୍ଡେଇକି ରଖିବା, ନଡ଼ିଆକୁ କୋରିକି ନେବା, ନଡ଼ିଆ କଟା ମଧ୍ୟ କିଛି ନେବା, ପାନ ମଧୁରୀ କିଛି ନେବା। ସବୁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଏହିସବୁ ଆମେ କ'ଣ କରିବା, ସବୁ କାଟିକିନା ଆଉ କିଛି ଜିନିଷକୁ ଆମେ ଛେଚିକିନା ଏଇଭଳି ଭାବରେ ଆମେ କ'ଣ କରିବା, ରଖିବା। ରଖିଲେ ଆମକୁ ସବୁତକ ଜିନିଷ ସହଜରେ କରିହେବ। ନା ଗ୍ୟାସରେ କଡ଼େଇ ବସାଇବା। କଡ଼େଇରେ 5 କପ୍ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ କିଛି ସମୟ ପାଣି ଗରମ ହେଲେ ସେଥିରେ ଗୁଡ଼ ପକାଇ ଆମେ ଯେତିକି ମିଠା ଖାଇବେ ସେହି ପରିମାଣରେ ଗୁଡ଼ ପକାଇବେ। କମ୍ କି ବେଶୀ ଆପଣମାନେ କରିପାରିବେ। ଗୁଡ଼ ପାଣି 5 ମିନିଟରୁ କି 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଗୁଡ଼ ପାଣି ଫୁଟିବା ଆରମ୍ଭ କଲେ ଆମେ ସେଥିରେ କାଟି ରଖିଥିବା ସବୁତକ ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ, କିସମିସ ସବୁ ଡ୍ରାଏ ଫ୍ରୁଟ୍ସ ଆମେ ସେଥିରେ ପକାଇବା। ନଡ଼ିଆ କଟା କିଛି ଦେବା, ନଡ଼ିଆ କୋରା ମଧ୍ୟ କିଛି ଦେବା, ଅଦା ଛେଚା ଦେବା, ତେଜପତ୍ର ଛୋଟ ଛୋଟ ଖଣ୍ଡ କରିଥିବା ତାକୁ ପକାଇବା, ଗୁଜୁରାତି ଗୁଣ୍ଡ ଦେବା, ଗୋଲମରିଚ ଗୁଣ୍ଡ ପକାଇବା, ପାନ ମଧୁରୀ ପକାଇ ଗୋଳେଇ ଆଉ ଥରେ 5 ମିନିଟ୍ ତାକୁ ଆମେ ଫୁଟେଇବା। 5 ମିନିଟ୍ ଫୁଟିଲା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳ ପେଷ୍ଟକୁ ଅଳ୍ପ ଅଳ୍ପ ଦେଇ ଆମେ ଜନ୍ତିବା। ଯନ୍ତଣୀଟି ଭଲ ଭାବରେ ଜନ୍ତି ହେଲେ ଆମେ ତାକୁ କ'ଣ କରିବା ନା ଟିକେ ଦେଖିବା ନରମ ନରମ ଜନ୍ତାଟି ହେଇଥିବ। ଆମେ ଏଇ ଯେଉଁ ଚାଉଳ ପେଷ୍ଟ ବନେଇଛେ ଏଥିରେ ମୁଁ ଦେଇଛି 1 କପ୍ ଚାଉଳରେ 1 କପ୍ କ୍ଷୀର ଦେଇକି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ କ୍ଷୀର ବଦଳରେ ପାଣି ମଧ୍ୟ ଦେଇକିନା ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏଥିରେ ଆଉ କିଛି ପଡ଼ିବନି, କେବଳ ଚାଉଳ ଆଉ ପାଣି କିମ୍ବା କ୍ଷୀରରେ ଆପଣମାନେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଇଭଳି ଭାବରେ ଯନ୍ତଣୀଟିକୁ ଗୋଳଉଥିବା, ଆସ୍ତେ ଆସ୍ତେ କରି ତାକୁ ଗୋଳଉଥିବା। ଗୋଳେଇ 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 ତା'ର ଯେତେବେଳେ ପାଣି ଅଂଶଟି ମରି ଆସିବ, ହାଲକେଇ ହାଲକେଇ ଗୋଳଉଥିବା। ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳଉଥିବା। ପାଣି ଅଂଶ ମରିଗଲେ ଆମେ କ'ଣ କରିବା ନା ସେଥିରେ 1 ଚାମଚ ଘିଅ ପ୍ରଥମେ ଦେବା, ତାପରେ ଆଉ 1 ଚାମଚ ଦେବା, ଆଉ 1 ଚାମଚ ଦେବା, 4 ଚାମଚ ଘିଅ ଦେଇକି ଆମେ ତାକୁ ଗୋଳେଇବା। ଗୋଳେଇ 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 ଆମ ଯନ୍ତଣୀଟି ଯେମିତି ଭଲ ଭାବରେ ଜନ୍ତି ହେବ। ଯନ୍ତଣୀଟି ଭଲ ହେଲେ ପୋଡ଼ପିଠାଟି ଆମର ଭଲ ହେବ। ତେଣୁକରି ଆମେ ତାକୁ ଭଲ ଭାବରେ ଜନ୍ତିବା। ଜନ୍ତି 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 ତା'ର ପାଣି ଅଂଶ ଯେତେବେଳେ ପୁରା ମରିଯିବ, ଗୁଆ ଘିଅଟି ଉପରକୁ ଟିକେ ଟିକେ ହାଲକେ ହାଲକେ ଦେଖାଯିବ, ଚିକଣ ଚିକଣ ଆମକୁ ଦେଖାଯିବ ଗୁଆ ଘିଅଟି।
ଆମେ ଜାଣିବା ଯେ ଆମ ଜନ୍ତଣୀଟି ପୁରା ପ୍ରସ୍ତୁତ ହୋଇଗଲା। ଏଇ ଜନ୍ତାଟା ହେଉଛି ଆମର ପୋଡ଼ ପିଠାର ମେନ୍। ଜନ୍ତଣୀଟି ଯଦି ଆପଣମାନଙ୍କର ଭଲ ହେବ, ପୋଡ଼ ପିଠାଟି ଆପଣମାନଙ୍କର ସେତେ ସୁଆଦିଆ ହେବ। ଯଦି ଜନ୍ତଣୀଟି ଆପଣଙ୍କର ଭଲ ହେବନି, ପୋଡ଼ ପିଠାଟି ଆପଣଙ୍କର ନରମ ମଧ୍ୟ ହେବନି। ଏଇଭଳି ଭାବରେ ଯଦି ଆପଣମାନେ ଏମିତି ଜନ୍ତି ଥିବେ, ପୋଡ଼ ପିଠାଟି ଦେଖିବେ ତୁଳା ଭଳିକା ନରମ ଆଉ ବହୁତ ସୁସ୍ୱାଦ ଲାଗିବ ଖାଇବା ପାଇଁ। ଆମେ କ'ଣ କରିବା, କାଢ଼ିଦେବା। କାଢ଼ି ଦେଇକି ଥୋଇଦେବା। ଆଉ ଗୋଟିଏ ଲୁହା କଡ଼େଇ ନେବା, ମୋଟାର ଟିକେ ଲୁହା କଡ଼େଇଟି ନେବା। ତା ଦେହରେ ଆମେ କଦଳୀପତ୍ର କାଟିକି ରଖିଥିବା, ତଳେ ଗୋଟେ ପରସ୍ତ କଦଳୀପତ୍ର ଦେବା, ତା ଉପରେ ଆଉ ଗୋଟେ କଦଳୀପତ୍ର ଦେବା, ତା ଉପରେ ଆଉ ଗୋଟେ କଦଳୀପତ୍ର ଦେବା, ତା ଉପରେ ଆଉ ଗୋଟେ, ଏମିତି ଆମେ କରିକି 4ଟି କଦଳୀପତ୍ର ପରସ୍ତ ପରସ୍ତ କରିକି ଦେବା। ତା ସାଇଡ଼୍ରେ ମଧ୍ୟ ଆମେ କ'ଣ କରିବା, କିଛି କଦଳୀପତ୍ର ଦେବା। ମଝି କଦଳୀପତ୍ରରେ ଆମେ କ'ଣ କରିବା, କିଛି ଗୁଆ ଘିଅ ଚାମଚେ ଦେବା। ଚାମଚେ ଗୁଆ ଘିଅ ଦେଇକି ହୋଇଯାଇଥିବ, ତା ଉପରେ ଏଇ ଜନ୍ତଣୀକୁ ଆମେ ଦେବା। ଜନ୍ତଣୀକୁ ଦେଇକି ପାଣି ହାତ ଟିକେ ହେଇକି ତାକୁ ଏମିତି ଥାପି ଦେବା। ଥାପି ଦେଇକି ତାକୁ କ'ଣ କରିବା, ପୁଣି ଆଉ ଟିକେ ଜନ୍ତଣୀ ଦେବା। ଏମିତି ଥାପିକିନା ଜନ୍ତଣୀଟି ଆମର ପୁରା ତା ଦେହରେ ଭର୍ତ୍ତି ହୋଇଯିବ। ଭର୍ତ୍ତି ହୋଇଗଲା ପରେ ଆମେ ତା ଉପରେ କ'ଣ କରିବା, କିଛି ଡ୍ରାଏ ଫ୍ରୁଟ୍ସ କଟା, ଯେମିତି ନଡ଼ିଆ କଟା, କାଜୁ କଟା, କିସମିସ୍ କଟା, ଆଲମଣ୍ଡ କଟା ତା ଉପରେ ଦେଇକି ପାଣି ହାତରେ ଟିକେ ଚାପି ଦେବା। ଚାପି ସାରିଲା ପରେ ଆମେ କ'ଣ କରିବା ନା, ତା ଉପରେ ଆଉ ଗୋଟେ କଦଳୀପତ୍ର ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ ତାକୁ କ'ଣ କରିବା, କମ୍ ଆଞ୍ଚରେ ଆମେ 1 ଘଣ୍ଟା ପାଇଁ ବସେଇ ଦେବା। 1 ଘଣ୍ଟା ଭିତରେ ଆପଣମାନେ 45 ମିନିଟ୍ରେ ଯାଇକି ଛୁରୀ ମାରିକି ଦେଖିବେ। ଯଦି ମଝିଟା ହେଇଯାଇଥିବ ତାହେଲେ ଗ୍ୟାସ୍ଟି ବନ୍ଦ କରିଦେବେ। ଯଦି ନ ହେଇଥିବ ଆଉ 1 ଘଣ୍ଟା ପାଇଁକି ଆପଣ କରିବା ପତ୍ର ଛାଁ ଥାଳିରେ ପିଠାଟିକୁ ବାହାର କରିବା। ତା ସାଇଡ଼୍ରେ ସବୁ କଦଳୀପତ୍ର ପୋଡ଼ି ଯାଇଥିବ, ତଳପତ୍ର ବି କିଛି ପୋଡ଼ି ଯାଇଥିବ। ଆମେ କ'ଣ କରିବା, ଏଇ ପତ୍ରକୁ ସବୁ କାଢ଼ିଦେବା। କାଢ଼ି ଦେଇକିନା ଆମେ କ'ଣ କରିବା, ପିଠାଟିକୁ ଥାଳିରେ ରଖିବା। ତାପରେ ତାକୁ ଛୋଟ ଛୋଟ କାଟିବା। ଏକ ଥାଳିରେ ଏଇ ପୋଡ଼ ପିଠା କାଟିକି ଆମେ ରଖିବା। ଦେଖନ୍ତୁ ନା, ପୋଡ଼ ପିଠାଟି କିଭଳି ତୁଳା ଭଳି ନରମ ହୋଇଛି। ପିଠାଟି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ରଜରେ ଏଇଭଳି ଏକ ପୋଡ଼ ପିଠା କରନ୍ତୁ ନା, ଦେଖିବେ ଆପଣମାନଙ୍କୁ କେତେ ଖୁସି ଲାଗିବ। ପୋଡ଼ ପିଠା ବହୁତ ସହଜ, କିଛି କଷ୍ଟ ନୁହଁ। ଆପଣମାନେ ଖାଲି ଜନ୍ତିବାଟା ହେଉଛି ମେନ୍। ଜନ୍ତଣୀଟି ଆପଣଙ୍କର ଭଲ ହୋଇଥିଲେ ପୋଡ଼ ପିଠାଟି ଆପଣଙ୍କର ନିଶ୍ଚୟ ଭଲ ହେବ। ଆଉ ପୋଡ଼ ପିଠା ଖାଇବାକୁ ଏତେ ସୁଆଦିଆ ଆଉ ଏତେ ନରମ ଲାଗେ ପୋଡ଼ ପିଠାଟି, ଆପଣମାନେ କଲେ ଥରେ ଜାଣିବେ। ଆପଣମାନେ ଏଇ ରଜ ଆସୁଛି, ରଜରେ ଆପଣମାନେ ଏଇ ପୋଡ଼ ପିଠାଟି କରନ୍ତୁ ନା, ଦେଖିବେ କେତେ ସୁନ୍ଦର ଭାବରେ ପୋଡ଼ ପିଠାଟି ହେଉଛି।